ଫଳ କିମ୍ବା ପନିପରିବା ଗଛମୂଳରେ ବଢ଼ିଥିବା ଘାସ ଓ ଛୋଟ ଛୋଟ ଅଦରକାରୀ ଗଛକୁ ମହିଳାମାନେ ସାଧାରଣତଃ ହାତରେ ଓପାଡ଼ି ସଫା କରିଥାନ୍ତି। ଏହା ଫଳରେ ହାତ ଅପରିଷ୍କାର ହୁଏ ଓ ନଖରେ ବାଲି କାଦୁଅ ପଶି ପରେ ତାହା ଆଙ୍ଗୁଠିରେ ନାନା ସମସ୍ୟା ସୃଷ୍ଟି କରିଥାଏ। ଏହା ଛଡ଼ା କିଆରୀଟି ବଡ଼ ଥିଲେ ପ୍ରତ୍ୟେକ ଗଛମୂଳରୁ ଘାସ ସଫା କରିବା ପାଇଁ ବହୁତ ସମୟ ଲାଗିଥାଏ। ଫଳ କିମ୍ବା ପନିପରିବା ଗଛମୂଳରେ ଘାସ ରହିଲେ ମୁଖ୍ୟ ଗଛ ଭଲ ଭାବେ ଜଳ ଓ ଖାଦ୍ୟସାର ପାଇପାରିନଥାଏ, ଫଳରେ ଗଛ ଭଲ ଭାବେ ବଢ଼ିପାରେ ନାହିଁ ଓ ଫଳ ମଧ୍ୟ କମିଯାଏ। ଆମେ ହାତରେ ଘାସ ସଫା କରିବା ସମୟରେ ଘାସର ଚେର ମାଟି ତଳେ ରହିଯାଉଥିବାରୁ ସେଠାରେ କିଛି ଦିନ ମଧ୍ୟରେ ପୁଣି ଘାସ ଦେଖାଯାଏ। ଏଥିଯୋଗୁଁ ମହିଳାମାନଙ୍କୁ ପୁଣି ହଇରାଣ ହେବାକୁ ପଡ଼ିଥାଏ। ଏହିସବୁ ସମସ୍ୟାର ସମାଧାନ ଲାଗି ଏବେ ଅନେକ ମହିଳା ଖୁରୁପି ବ୍ୟବହାର କରୁଛନ୍ତି। ଲୁହାରେ ତିଆରି ଏହି ଉପକରଣଟିକୁ ଧରିବା ପାଇଁ ଗୋଟିଏ ହ୍ୟାଣ୍ଡେଲ ଲାଗିଛି। ଏହାର ଓଜନ ପ୍ରାୟ 150 ଗ୍ରାମ। ଘାସର ମୂଳକୁ ମାଟି ସହିତ ଖୁରୁପି ଲଗାଇ ତାଡ଼ିଦେଲେ ଘାସଗୁଡ଼ିକ ଚେର ସହିତ ଉପୁଡ଼ି ଯାଇଥାଏ, ଫଳରେ ପରବର୍ତ୍ତୀ ସମୟରେ ସେଠାରେ ଘାସ ବଢ଼ିବାର ଆଶଙ୍କା କମିଯାଏ। ଏହି ସରଳ ଉପକରଣଟିକୁ ବ୍ୟବହାର କରିବା ଖୁବ୍ ସହଜ ହେଉଥିବାରୁ ଏହାର ସାହାଯ୍ୟରେ ବଡ଼ ବଡ଼ କିଆରୀରୁ ଘାସ ସଫା କରିବା ସୁବିଧାଜନକ ହୋଇଥାଏ।